ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣା ବାଇ ନାରଦ ଯେ କରିବେ ଗାୟନେ। ତେଣୁ ଏ ଶୁଦ୍ଧି ଜନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। ବଳଦେବ ସେ ଦିଲ୍ଲୀ ସିଂହାସନରେ ରାଜା ହେବେ। ତିନି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର, ଇଏ ତିନି ଯୁଗରେ ରାଜା କିଏ ନା ପ୍ରଭୁ ରାଜା ହେଇଛନ୍ତି। ପ୍ରଭୁ ତିନି ଯୁଗରେ ରାଜା ହେଇଛନ୍ତି, ବଡ଼ ଭାଇ ରାଜା ହେଇନାହାନ୍ତି ତିନି ଯୁଗରେ। ଦ୍ୱାପର ଯୁଗରେ ଦ୍ୱାରିକାର କୃଷ୍ଣ ରାଜା ହେଇଥିଲେ ନା, ତ୍ରେତୟା ଯୁଗରେ ରାମ ରାଜା ଥିଲେ ନା। ତେଣୁ ଏ ତିନି ଯୁଗରେ ପ୍ରଭୁ ରାଜା ହେଇଛନ୍ତି, କିନ୍ତୁ କଳି ଯୁଗରେ ନୁହଁ। କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ। ତାହେଲେ କିଏ ରାଜା ହେବେ? ତିନି ଯୁଗରେ ପ୍ରଭୁ ରାଜା ଥିଲେ, କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ, ବଡ଼ ଭାଇକି ରାଜଗାଦି ଦେଇଦେବେ। ଅର୍ଥାତ୍ ବଳଦେବ ରାଜା ହେବେ। କୋଉଠି ବଳଦେବ ରାଜା ହେବେ? ତାହେଲେ ପ୍ରଭୁ ନା କାହ୍ନୁ ପରିଚାର ଅଚ୍ୟୁତ ଲେଖିଲେ, କାହ୍ନୁ ପରିଚାର ହେଇକି ରହିବେ। ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ସୁଧର୍ମା ସଭା ବସିବ। ସୁଧର୍ମା ସଭା କାହାର? କାହାର ସଭାକୁ ସୁଧର୍ମା ସଭା କୁହାଯାଏ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା, ଇନ୍ଦ୍ରଙ୍କ ସଭାର ନାମ ହେଉଛି ସୁଧର୍ମା ସଭା। ଦେବତାମାନଙ୍କର ସଭା ବସିବ। ଇନ୍ଦ୍ରଙ୍କ ସଭାର ନାମ ହେଲା ସୁଧର୍ମା ସଭା। ତେଣୁ ବସିବ ସୁଧର୍ମା ସଭା କୋଉଠି? ଯାଜନଗର ଠାର। ଯେଉଁ ଯାଜନଗର, ଯେଉଁଠି ଆଦ୍ୟାଶକ୍ତି ମା ବିରଜା ବିରାଜମାନ। ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ବିରଜା ହେଉଛନ୍ତି କ'ଣ ନା ଦୁଇ ଭୁଜା ସ୍ୱରୂପିଣୀ। ଅଷ୍ଟଚଣ୍ଡୀ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ଦକ୍ଷ ଯଜ୍ଞର ସମୟରେ ମା ସତୀ ଯେତେବେଳେ ସ୍ୱାମୀଙ୍କର ଶିବଙ୍କର ଅପମାନ ସହି ନପାରି ନିଜ ଶରୀରରୁ ଅଗ୍ନି ବାହାର କରି ଯେତେବେଳେ ନିଜ ଶରୀରକୁ ଦଗ୍ଧୀଭୂତ କରିଦେଲେ, ଜାଳିଦେଲେ, ଏହି ସମୟରେ ବୀରଭଦ୍ରଙ୍କ ଦ୍ୱାରା ଭଗବାନ ଶିବଶଙ୍କର ଦକ୍ଷ ଯଜ୍ଞ ଭଗ୍ନ କରି ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରି ସଂସାର ରକ୍ଷା ପାଇଁ, ସୃଷ୍ଟିର ରକ୍ଷା ପାଇଁ, ବିନାଶରୁ ରକ୍ଷା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏଇ କଥା ଆମେ ପୁରାଣରେ ପଢ଼ିଛେ, ଜାଣିଛେ ଅଳ୍ପ ବହୁତେ। ତେଣୁ ଏହି ସମୟରେ ଦେବତାମାନେ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଭଗବାନ ବିଷ୍ଣୁ କ'ଣ କଲେ? ଇଏ ସଂସାରକୁ ବିନାଶରୁ ରକ୍ଷା କରିବା ପାଇଁ, ପ୍ରଭୁ ଶିବଙ୍କର କୋପରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏବଂ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ଯେଉଁ ଯେଉଁ ସ୍ଥାନରେ ପତିତ ହେଲା ବା ପଡ଼ିଲା, ସିଏ ଏକ ସେଠାରେ ଏକ ଶକ୍ତିପୀଠ ରୂପରେ ପରିଗଣିତ ହେଲା, ଶକ୍ତିପୀଠ ରୂପରେ ମାନ୍ୟତା ପାଇଲା। ଏବଂ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ଏକ ଅଂଶ, ନାଭି ଅଂଶ ପଡ଼ିଥିଲା କୋଉଠି ନା ଏଇ ଯାଜପୁର ଜିଲ୍ଲା, ଯାହାକୁ କହନ୍ତି କ'ଣ ନା ନାଭି ଗୟା। ବଳଦେବ ରାଜା ହେବେ ଆଉ ବସିବ ସୁଧର୍ମା ସଭା ଯାଜନଗର ଠାରେ। ଯାଜନ, ସେଇ ଯାଜନଗର ମା ବିରଜା ଯେଉଁଠି ବିଦ୍ୟମାନ, ସେଇଠି ସୁଧର୍ମା ସଭା ବସିବ। ଆଉ ମହାପୁରୁଷ କହୁଛନ୍ତି, ପୁଣି ସେଇ ବଳଦେବ ଦ୍ୱାପର ଯୁଗରେ ଯୋଉଟା ହସ୍ତିନା ସିଂହାସନ ଥିଲା, ବର୍ତ୍ତମାନ କଳି ଯୁଗରେ ସେଟା କୋଉଠି ନା ଦିଲ୍ଲୀ ସିଂହାସନ। ସେ ଦିଲ୍ଲୀ ସିଂହାସନ ହଉଛି ଦ୍ୱାପର ଯୁଗର ହସ୍ତିନା ସିଂହାସନ। ସେଇ ଦିଲ୍ଲୀ ସିଂହାସନରେ ବଳଦେବ ଆଗକୁ ରାଜା ହେବେ। ମାଳିକାରେ ଲେଖାଯାଇଛି, ଆମେ କହୁନୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ହେ ସୁଧିଜାନି, କେତେବେଳେ ନା 2024 ମସିହା। ଏ 19 ମସିହା ଇଲେକ୍ସନ ଗଲା, 2019 ମସିହା ଇଲେକ୍ସନ ଗଲା, ପରେ ଇଲେକ୍ସନ ପୁଣି କେବେ ହେବ ନା 2024 ମସିହାରେ। ସେ 2024 ମସିହାରେ ବଳଦେବ ରାଜା ହେଇଥିବେ ସେତେବେଳେ ଦିଲ୍ଲୀ ସିଂହାସନରେ, କାହ୍ନୁ ପରିଚାର ହେଇକି ଥିବେ, ଆଉ ସେତେବେଳେ ବିରୋଧୀ କେହି ନଥିବେ। ଧ୍ୟାନ ଦେବେ, ଅର୍ଥ କ'ଣ? ବିରୋଧୀ କେହି ନଥିବେ ମାନେ ବିରୋଧୀରେ ବସିବା ପାଇଁ ସଂଖ୍ୟା, ଗୋଟେ ସଂଖ୍ୟା ଅଛି ନା। ବିରୋଧରେ ରହିବା ପାଇଁ ହେଲେ ଏତିକି ସଂଖ୍ୟକ ସିଟ୍ ହାସଲ କଲେ ସେ ବିରୋଧରେ ରହିପାରିବେ। ତେଣୁ ବିରୋଧରେ ରହିବା ପାଇଁ ସଂଖ୍ୟା ରହିବ ନାହିଁ ଅନ୍ୟ ଦଳମାନଙ୍କର। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବିରୋଧୀ କେହି ରହିବେ ନାହିଁ। 2024 ମସିହା ଇଲେକ୍ସନରେ ଯେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇକି ବସିଥିବେ।